ଖ୍ରୀଷ୍ଟ ପ୍ରେମରେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ବାଇବେଲରେ ବଳିଦାନ କେତେ ପ୍ରକାର ରହିଅଛି। ଯେପରି ଆପଣ ଥମ୍ବନେଲରେ ଦେଖିଲେ ଯେ ବାଇବେଲରେ 5 ପ୍ରକାର ବଳିଦାନ ରହିଅଛି। ତେବେ ଆଜିର ଭିଡ଼ିଓରେ ଆମେ ସେହି 5 ପ୍ରକାର ବଳିଦାନ ବିଷୟରେ ଆମେ ଆଲୋଚନା କରିବା। ତେବେ ବଳିଦାନ ମଧ୍ୟରେ ପ୍ରଥମ ହେଉଛି ହୋମାର୍ଥକ ବଳି। ଯଦି ହୋମାର୍ଥକ ବଳି ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଖୋଲିପାରିବେ ବାଇବେଲରେ ଲେବୀୟ ପୁସ୍ତକ 1 ପର୍ବ ତାର 5 ପଦରୁ 12 ପଦ। ଏଠାରେ ଏପରି ଲେଖାଯାଏ, ତେଣୁ ସେ ସଦାପ୍ରଭୁଙ୍କ ସମ୍ମୁଖରେ ସେ ଗୋବତ୍ସକୁ ବଧ କରିବ, ଆଉ ହାରଣ ପୁତ୍ର ଯାଜକଗଣ ତାହାର ରକ୍ତ ନେଇ ସମାଗମ ତମ୍ବୁର ଦ୍ୱାର ସମୀପସ୍ଥ ବେଦୀ ଉପର ଚାରିଆଡ଼େ ଛିଞ୍ଚିବେ। ପୁଣି ସେ ସେହି ହୋମବଳିର ଚର୍ମ କାଢ଼ି ତାହା ଖଣ୍ଡ ଖଣ୍ଡ କରିବ। ଅନନ୍ତର ହାରଣ ଯାଜକର ପୁତ୍ରଗଣ ସେ ବେଦୀ ଉପରେ ଅଗ୍ନି ରଖିବେ ଓ ଅଗ୍ନି ଉପରେ କାଷ୍ଠ ସଜାଡ଼ିବେ। ପୁଣି ହାରଣଙ୍କର ପୁତ୍ର ଯାଜକମାନେ ବେଦୀ ଉପରିସ୍ଥ ଅଗ୍ନି ଓ କାଷ୍ଠ ଉପରେ ସେହି ଖଣ୍ଡ ସକଳ ମସ୍ତକ ଓ ମେଦ ରଖିବେ। ତ ସେ ତାହାର ଅନ୍ତର ଓ ପଦ ଜଳରେ ଧୌତ କରିବ। ତହୁଁ ଯାଜକ ବେଦୀ ଉପରେ ତାହା ସବୁ ଦଗ୍ଧ କରିବ। ତାହା ହୋମବଳି ଅର୍ଥାତ୍ ତୁସ୍ତି ଜନକ ଆଘ୍ରାଣାର୍ଥେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ହେବ। ଆଉ ଯେବେ ସେ ମେଷକି ଛାଗ ପଲରୁ ହୋମବଳି ଉତ୍ସର୍ଗ କରେ, ତେବେ ନିଖୁନ୍ତ ପୁଂ ପଶୁ ଘେନି ବେଦୀ ପାର୍ଶ୍ୱରେ ଉତ୍ତର ଦିଗରେ ସଦାପ୍ରଭୁଙ୍କ ସମ୍ମୁଖରେ ତା ବଧ କରିବ। ତେଣୁ ହାରଣର ପୁତ୍ର ଯାଜକଗଣ ବେଦୀ ଉପର ଚାରିଆଡ଼େ ତା ରକ୍ତ ଛିଞ୍ଚିବେ, ଆଉ ସେ ତାହାର ମସ୍ତକ ଓ ମେଦ ସହିତ ତାକୁ ଖଣ୍ଡ ଖଣ୍ଡ କରିବ। ତହିଁରେ ଯାଜକ ବେଦୀ ଉପରିସ୍ଥ ଅଗ୍ନି ଓ କାଷ୍ଠ ଉପରେ ତା ସଜାଇ ରଖିବ। ତେବେ ପ୍ରିୟ ବନ୍ଧୁଗଣ, ଇଏ ହେଉଛି ହୋମାର୍ଥକ ବଳି। ଏବଂ 2 ନମ୍ବର ମଙ୍ଗଳାର୍ଥକ ବଳି। ପଢ଼ନ୍ତୁ ଲେବୀୟ ପୁସ୍ତକ 3 ପର୍ବ 1 ପଦରୁ 5 ପଦ। ଆଉ କୌଣସି ବ୍ୟକ୍ତିର ଉପହାର ଯେବେ ମଙ୍ଗଳାର୍ଥକ ବଳିଦାନ ହୁଏ, ଯେବେ ସେ ପଲରୁ ଅଣ୍ଡି ରାଖି ମାଇ କରୁନି, ତେବେ ସେ ସଦାପ୍ରଭୁଙ୍କ ସାମୁକୁ ନିଖୁନ୍ତ ପଶୁ ଆଣିବ। ପୁଣି ସେ ସମାଗମ ତମ୍ବୁ ଦ୍ୱାର ନିକଟରେ ଆପଣା ବଳିର ମସ୍ତକରେ ହସ୍ତ ନିର୍ଭର ଦେଇ ତାକୁ ବଧ କରିବ। ତହୁଁ ହାରଣର ପୁତ୍ର ଯାଜକଗଣ ତାହାର ରକ୍ତ ବେଦୀ ଉପରେ ଚାରିଆଡ଼େ ଛିଞ୍ଚିବେ। ଏହି ଉତ୍ତାରେ ସେ ସେହି ମଙ୍ଗଳାର୍ଥକ ବଳିରୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ, ଅର୍ଥାତ୍ ଅନ୍ତର ଆଚ୍ଛାଦକ ମେଦ ଓ ଅନ୍ତର ଉପରିସ୍ଥ ମେଦ 4 ଓ 2 ଗୁରୁଦା ଓ ତହିଁ ଉପରିସ୍ଥ ପାର୍ଶ୍ୱବସ୍ତୀ ମେଦ ଓ ଯକୃତର ଉପରିସ୍ଥ ଅନ୍ତଲା ପ୍ଲାବକ ଗୁରୁଦା ସହିତ ନେବ। ତହୁଁ ହାରଣର ପୁତ୍ରଗଣ ବେଦୀ ଉପରିସ୍ଥିତ ଅଗ୍ନି ଓ କାଷ୍ଠ ହୋମଦ୍ରବ୍ୟ ଉପରେ ତା ଦଗ୍ଧ କରିବ। ତା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁଷ୍ଟିଜନକ ଆଜ୍ଞାର୍ଥେ ଅଗ୍ନିକୃତ ଉପହାର। ତେବେ ଇଏ ଗଲା ମଙ୍ଗଳାର୍ଥକ ବଳି। ଏବେ ଆସିବ ପାପାର୍ଥକ ବଳି। ସେ ଲେବୀୟ ପୁସ୍ତକ 4 ପର୍ବ 22 ପଦରୁ 24 ପଦ। ଲେବୀୟ ପୁସ୍ତକ 4 ପର୍ବ 22 ପଦ। ଏଠାରେ ଏପରି ଲେଖାଯାଏ, ଆଉ ଯେବେ କୌଣସି ଅଧ୍ୟକ୍ଷ ପାପ କରେ ଓ ଯାହା ନ କରିବାକୁ ତାହାର ସଦାପ୍ରଭୁ ପରମେଶ୍ୱର ଆଜ୍ଞା ଦେଇଅଛନ୍ତି, ସେ ସମସ୍ତ ମଧ୍ୟର କୌଣସି ଏକ କର୍ମ ଭ୍ରାନ୍ତିରେ କରି ଦୋଷୀ ହୁଏ, ତେବେ ସେ ଯେଉଁ ବିଷୟରେ ପାପ କରିଅଛି ତାର ସେହି ପାପ ତାହାକୁ ଜ୍ଞାତ କରାଗଲେ ସେ ଏକ ନିଖୁନ୍ତ ପୁଂ ଛାଗ ଉପହାର ଆଣିବ। ପୁଣି ସେ ସେହି ଛାଗ ମସ୍ତକରେ ହସ୍ତ ନିର୍ଭର ଦେଇ ହୋମବଳି ବଧ କରିବା ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ତାକୁ ବଧ କରିବ। ତାହା ପାପାର୍ଥକ ବଳି। ଇଏ ଗଲା ପାପାର୍ଥକ ବଳି। ବର୍ତ୍ତମାନ 4 ନମ୍ବର ହେଉଛି ଦୋଷାର୍ଥକ ବଳି। ଆପଣ ଖୋଲିପାରିବେ ଲେବୀୟ ପୁସ୍ତକ 5 ପର୍ବ 18 ପଦ ଏବଂ 19 ପଦ। ଏଠାରେ ଲେଖାଯାଏ 18 ପଦ, ସେ ତୁମର ନିରୂପିତ ମୂଲ୍ୟ ଅନୁସାରେ ପଲରୁ ଏକ ନିଖୁନ୍ତ ମେଷ ଦୋଷାର୍ଥକ ବଳି ରୂପେ ଯାଜକ ନିକଟକୁ ଆଣିବ।
ପୁଣି ଯେଉଁ ବିଷୟରେ ସେ ଭ୍ରାନ୍ତିରେ ପାପ ହେଲା ଓ ତାହା ଜାଣିଲା ନାହିଁ, ଯାଜକ ତହିଁ ସକାଶୁ ତାହା ପାଇଁ ପ୍ରାୟଶ୍ଚିତ କରିବ, ତହିଁରେ ସେ କ୍ଷମାପ୍ରାପ୍ତ ହେବ। 19 ପଦ, ତାହା ଦୋଷାର୍ଥକ ବଳି, ସେ ସଦାପ୍ରଭୁଙ୍କ ଛାମୁରେ ନିତାନ୍ତ ଦୋଷୀ। ତେବେ ପ୍ରିୟ ବନ୍ଧୁଗଣ, ପୁରାତନ ନିୟମରେ ଏହି 4 ପ୍ରକାର ବଳିଦାନ ପ୍ରଥା ରହିଛି, ଯେମିତିକି ହୋମାର୍ଥକ ବଳି, ମଙ୍ଗଳାର୍ଥକ ବଳି, ପାପାର୍ଥକ ବଳି ଏବଂ ଦୋଷାର୍ଥକ ବଳି। ତେବେ ଏହି 4ଟି ବଳି ଛଡ଼ା ଆଉ ଏକ ବଳିଦାନ ମଧ୍ୟ ପବିତ୍ର ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ। ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବଳିଦାନ, ଯାହାକି ସବୁଠାରୁ ଉତ୍କୃଷ୍ଟ ବଳିଦାନ ଅଟେ, ସବୁଠାରୁ ଉତ୍ତମ ବଳିଦାନ ଅଟେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ବଳିଦାନ ସାରା ଜଗତର ମାନବ ଜାତି ନିମନ୍ତେ କଲେ ଏବଂ ସାରା ଜଗତର ପାପକୁ ଏକାଥରକେ କ୍ଷମା କରିଦେଲେ। ଆଉ ବାରମ୍ବାର ବଳି ଦେବାକୁ ପଡ଼ିବ ନାହିଁ, ବରଂ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ପାପୀମାନଙ୍କ ନିମନ୍ତେ ବଳି ହେଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ବଳିଦାନ ବିଷୟରେ ଆମେ ପଢ଼ିବା। ଏପରିକି ବାଇବେଲରେ ବହୁତ କିଛି ପଦପର୍ବ ରହିଅଛି, ତଥାପି ମୁଁ ଗୋଟିଏ ଅଂଶ ପାଠ କରିବି ଆପଣଙ୍କ ନିମନ୍ତେ। ଏବ୍ରୀ ତାର 10 ପର୍ବ, ଏବ୍ରୀ 10 ପର୍ବ 4 ପଦରୁ 12 ପଦ। ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ବିଷୟ ଲେଖା ଅଛି। ଏବ୍ରୀ ତାର 10 ପର୍ବ 4 ପଦରୁ, କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। 6 ପଦ, ହୋମ ବଳି ଓ ପାପାର୍ଥକ ବଳିରେ ତୁମେ ସନ୍ତୁଷ୍ଟ ହେଲ ନାହିଁ। ଆଉ ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଉପରେ ସେ କହନ୍ତି, ବଳିଦାନ, ନୈବେଦ୍ୟ, ହୋମ ବଳି ଓ ପାପାର୍ଥକ ବଳି ତୁମେ ଲୋଡ଼ିଲ ନାହିଁ, କିମ୍ବା ସେଥିରେ ତୁମର ସନ୍ତୋଷ ନଥିଲା, ଯାହା ସବୁ ବ୍ୟବସ୍ଥା ଅନୁସାରେ ଉତ୍ସର୍ଗ କରାଯାଏ। ତତ୍ପରେ ସେ କହନ୍ତି, ଦେଖ, ତୁମର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଦ୍ୱିତୀୟଟି ସ୍ଥାପନ କରିବା ନିମନ୍ତେ ସେ ପ୍ରଥମଟି ଲୋପ କରନ୍ତି। ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରୀକୃତ ହୋଇଅଛୁ। 11 ପଦ, ଆହୁରି ମଧ୍ୟ ପ୍ରତ୍ୟେକ ଯାଜକ ପ୍ରତିଦିନ ସେବା କରିବା ପାଇଁ ଓ ଥରକୁ ଥର ସେହି ଏକ ପ୍ରକାର ବଳି ଉତ୍ସର୍ଗ କରିବା ପାଇଁ ଠିଆ ହୋଇଥାନ୍ତି। ଏହି ସବୁ କେବେ ପାପ ହରଣ କରିପାରେ ନାହିଁ। 12 ପଦ, ମାତ୍ର ସେ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲାଉତାରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଚିରକାଳ ପାଇଁ ଉପବେଶନ କଲେ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ପଞ୍ଚମ ବଳିଦାନ ବା ସବୁଠାରୁ ଉତ୍କୃଷ୍ଟତର ବଳିଦାନ, ସବୁଠାରୁ ଉତ୍ତମ ବଳିଦାନ। ତାଠାରୁ ଉତ୍ତମ ବଳିଦାନ ଏହି ଜଗତରେ ଆଉ ନାହିଁ। ଆଉ ମନୁଷ୍ୟକୁ ବାରମ୍ବାର ବଳିଦାନ କରିବାକୁ ପଡ଼ିବ ନାହିଁ, ବରଂ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ବଳି ହେଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ମାନବ ଜାତି ନିମନ୍ତେ ଆସିଲେ ଏବଂ କାଲବରୀ କ୍ରୁଶ ଉପରେ ନିଜର ଜୀବନ ଦେଲେ, ନିଜର ରକ୍ତକୁ ଢାଳିଲେ ଜଗତର ପାପକୁ ଧୋଇବା ନିମନ୍ତେ। ଯଦି ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଆପଣଙ୍କ ନିମନ୍ତେ କାଲବରୀ କ୍ରୁଶ ଉପରେ ହତ ହୋଇଅଛନ୍ତି, ଆପଣଙ୍କ ସମସ୍ତ ପାପକୁ କ୍ଷମା କରିଅଛନ୍ତି, ଯଦି ଏହା ହୃଦୟରେ ବିଶ୍ୱାସ କରନ୍ତି, ତେବେ ଆପଣ ଉଦ୍ଧାର ପାଇବେ, ପରିତ୍ରାଣ ପାଇବେ। କାରଣ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରଭୁ ଯୀଶୁଙ୍କ ଛଡ଼ା ଅନ୍ୟ କୌଣସି ନାମ ନାହିଁ, ଯାହାଦ୍ୱାରା ଆମେମାନେ ପରିତ୍ରାଣ ପାଇବା। ପ୍ରଭୁ ଯୀଶୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।